ତୁ କାହାକୁ ଭଲ ପାଉଛୁ କି? ନାଇଁ ନାଇଁ, କାହାକି ନାଇଁ ବୋ। ନାଇଁ ନାଇଁ ନାଇଁ, ତୁ ଯେତିକି ସୁନ୍ଦର ହେଇଛୁ ମତେ ଲାଗୁଛି କେହି ନା କେହି ତ ନିଶ୍ଚୟ ଉପର ଗୋଡ଼ର ପାଟୁ ମୋକେ ବାଟେ ଘାଟେ ଜନ୍ତି ଦେଖିଲେ ମିଶା ଛେକ୍ସି। ଆରି କହିସି ଏ ଝୁମରି, ତୁଇ ମୋକେ ନ ଆଇଲେ ମୁଇ ମରିଯିବି, ମୁଇ ଆରି ନା ଜିନି। ଆଚ୍ଛା ଆଉ ତୁ? ନାହିଁ ବୋ। ମୁଣ୍ଡେ ମିଠା ପାନ ଖଣ୍ଡେ ଖୁଆଇ ଦେବି, ମୁଚକି ମାରା ଟଣ୍ଡେ ମୁଇଁ ତମକେ।